ବିଜେପୁରରେ ନିର୍ବାଚନୀ ବାଜି କଳ ବଳ ଆଉ କୌଶଳ ଖଟାଇ ଜନତା ଜନାର୍ଦ୍ଦନଙ୍କ ମନ ଜିଣିବାକୁ ରାତିଦିନ ଏକ କରିଦେଇଛନ୍ତି ତିନି ପ୍ରମୁଖ ଦଳ। କାରଣ ଆସନ୍ତାକାଲି ସରିଯିବ ପ୍ରଚାର, ତେଣୁ ହାତରେ ଆଉ ସମୟ ନଥିବାରୁ ଆଜି ବି ହେଭି ୱେଟ୍ ନେତାଙ୍କ ପ୍ରଚାରରେ କମ୍ପିଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ। ମାରାଥନ୍ ପ୍ରଚାରରେ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଦିନର ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଥିଲା ଗାଇସିଲଟ ବ୍ଲକ, କାରଣ ଏ ହେଉଛି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଇଲାକା। ଏହି ବ୍ଲକର କଲଙ୍ଗାପାଲି ସାଧାରଣ ସଭାରେ ଆଜି ନବୀନ ବିକାଶର ମୁଦ୍ଦା ଉଠାଇ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପାନୀୟ ଜଳ ଯୋଗାଣ, କୌଶଳୀ ଭାଷା ଏବଂ ବୁଣାକାର ସମସ୍ୟା ପ୍ରସଙ୍ଗରେ ପ୍ରତିଶ୍ରୁତି ଦେବା ସହ ବ୍ୟକ୍ତିଗତ ଭାବେ ଗାଇସିଲଟର ବିକାଶ କାମ ସେ ନିଜେ ଦେଖିବେ ବୋଲି କହିଥିଲେ। ଅପରାହ୍ନରେ ବିଜେପୁର ସାଧାରଣ ସଭାରେ ଯୋଗଦେଇ ନବୀନ କହିଥିଲେ ମହାନଦୀ ପାଇଁ ଲଢ଼େଇ ଜାରି ରହିବ। ମହାନଦୀ ମାମଲାରେ ସୁପ୍ରିମକୋର୍ଟ ଓଡ଼ିଶାକୁ ନ୍ୟାୟ ଦେଲେ ବୋଲି କହିଥିଲେ ନବୀନ। ବିଜେପି କନଷ୍ଟିଚୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ। ବିଜୁ ଜନତା ଦଳ ବିଜେପୁର ଅଞ୍ଚଳରେ ଜିତିବ, ବାଇ ଇଲେକ୍ସନରେ ଜିତିବ, ଆଉ ବିଜେପୁରର ଯାହା ବିକାଶ ଉନ୍ନତି ଅଛି ନବୀନ ପଟ୍ଟନାୟକ ଦ୍ୱାରା ହିଁ ସମ୍ଭବ ଅଛି। ବିଜେପି ମଧ୍ୟ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଜିଜାନ ଲଗାଇଛି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ସେ ଗାଇସିଲଟ ବ୍ଲକର ଜଗଲପାଟ ସମେତ କଠୌମାଲ, ପରେମୁଣ୍ଡା ଆଦି ସ୍ଥାନରେ ସାଧାରଣ ସଭା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସାଧାରଣ ସଭାରେ ସୁରେଶ ପୂଜାରୀଙ୍କ ସହ ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଲି ବ୍ଲକରେ ନିର୍ବାଚନୀ ସଭା କରି ରୀତା ସାହୁଙ୍କୁ ବର୍ଷେ ପାଇଁ ଜିତାଇବାକୁ ମୁଖ୍ୟମନ୍ତ୍ରୀ କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ବର୍ଷେ ପରେ ବିଜେପୁରରୁ ସୁଶାନ୍ତ ସିଂ କିମ୍ବା ତାଙ୍କ ଭାଇଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଥିବା କହିଛନ୍ତି ଧର୍ମେନ୍ଦ୍ର। ସଚମୁଚ ମେ ଓଡ଼ିଶା କି ମହାନ ଜନତା ଯୋ ବିଶ୍ୱାସ ଦିଆ ଥା ନବୀନ ପଟ୍ଟନାୟକ ଜୀ କେ ନେତୃତ୍ୱ ମେ ସରକାର ବନା କରକେ ଅପନେ ଆପକୋ ଠଗା ହୁଆ ମହସୁସ କର ରହି ହେ। ବର୍ଷେ ପରେ କିଏ ଏମଏଲଏ ହବ? ନବୀନ ବାବୁ ତାଙ୍କର ମନ କଥା କହିଲେ, ବର୍ଷେ ପରେ ତାଙ୍କର ଡାହାଣ ହାତ ଏଇ ଜିଲ୍ଲା ପାଇଁ ସୁଶାନ୍ତ ସିଂ, ତାଙ୍କୁ ଆର ବର୍ଷ କେ ଆର ଥରକେ ଚୁନାବରେ ନିର୍ବାଚନରେ ନବୀନ ବାବୁ ଇନେ ପ୍ରାର୍ଥୀ କରିବେ। ସେପଟେ କଂଗ୍ରେସ ଆଜି ବି ଦଳର ବରିଷ୍ଠ ନେତାଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛି। ବରପାଲି ବ୍ଲକର ବଦ୍ଧପାଲି ଗାଁରେ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଜୟଦେବ ଜେନା, କିଶୋର ପଟେଲଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ଗାଇସିଲଟ ବ୍ଲକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଥିଲେ। 2019 ମସିହାରେ କଂଗ୍ରେସ ସରକାର ଆସିବା ପାଇଁ ଯେଉଁ ଶୁଭାରମ୍ଭ ହେବ ଏଇଟା ବିଜେପୁରରେ ହେବ, ଏବଂ ବିଜେପୁରରେ କଂଗ୍ରେସ ଜିତିବ, ରାହୁଲ ଗାନ୍ଧୀଙ୍କ ପ୍ରାର୍ଥୀ ପ୍ରଣୟ ସାହୁ ଜିତିବ। ଆସନ୍ତାକାଲି ସରୁଛି ନିର୍ବାଚନୀ ପ୍ରଚାର, ତେଣୁ ଶେଷ ଦିନରେ ପ୍ରଚାର ଲଢ଼େଇ ଆହୁରି ଜୋରଦାର ହେବ।